ନୂତନ ସରକାର, ଡବଲ ଇଞ୍ଜିନିୟର ସରକାର, ଏ ସରକାର ବୁଝିବେ ବୋଲି ବର୍ତ୍ତମାନ ଏମାନେ ଆଶାବାଦୀ ହେଇକିରି ବର୍ତ୍ତମାନ ବସିଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ରାସ୍ତା ବାଢ଼େଇକି ଆଜିକୁ 138 ଦିନ ହେଲାଣି ବସିଛନ୍ତି। ଆମେ ସେମାନଙ୍କୁ ପଚାରିବା, ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଯିଏକି ସେମାନେ କଣ କହୁଛନ୍ତି, ଏଇ ଯୋଉ ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି, ସେମାନଙ୍କ ଆମେ ଶୁଣିବା। ପରିଚୟ। ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ଆପଣ ଦୀର୍ଘ 138 ଦିନ ହେଲା ଘର ଦ୍ୱାର ଛାଡ଼ିକି ଏଠି ଭୁବନେଶ୍ୱରର ଯୋଉ ଅଭିଯୋଗ ପ୍ରଶ୍ନ ଅଛି ଆମର ମୁଖ୍ୟମନ୍ତ୍ରୀଙ୍କର, ସେଠାରେ ଆସିକି ବସିଲେଣି। ଆପଣଙ୍କର ପରିବାର କିପରି ପ୍ରତିପୋଷଣ ହେଉଛି? ଆପଣ ଏଠାରେ ତ ଦୀର୍ଘ ଧାରଣାରେ ରହିଲା ପରେ ଆପଣଙ୍କର ଯୋଉ ମାନସିକ ସ୍ଥିତି କିପରି ଅଛି ଏବଂ ସରକାର ଉପରେ କଣ ଅଭିଯୋଗ ରହିବ? ବେଙ୍ଗ କହେ ବେଙ୍ଗୁଲିଲୋ, ଏ ଦୁନିଆ କ୍ଷଣ କ୍ଷଣ କେନ। ଆଜ୍ଞା, ଗୋଟେ ବିଗତ ସରକାର, 24 ବର୍ଷର ସରକାର ଥିଲା, ସେ ସରକାର ବିଜେଡି ସରକାର 24ରେ ହାରିଗଲେ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ଲୋକଙ୍କ ସରକାର କହିକି ଆସିଥିବା ମୋହନ ଚରଣ ମାଝୀଜୀ ଜଣେ ଲୋକପ୍ରିୟ ନେତା, ସରଳ ନେତା ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି, ଓଡ଼ିଶାରେ ମୋହନ ଚରଣ ମାଝୀ, ଡବଲ ଇଞ୍ଜିନ ସରକାର। ସାର୍, ପଇସାର ଅଭାବ ନାହିଁ କୁହନ୍ତି। ଆମେ ଲୋକଙ୍କ ପାଇଁ କାମ କରୁଛୁ। ଲୋକଙ୍କ ପାଇଁ ଲୋକଙ୍କ ପାଖକୁ ଯାଇ ଲୋକଙ୍କ କାର୍ଯ୍ୟ କରିବା ଏ ସରକାରର ପ୍ରଥମ ପ୍ରାଧାନ୍ୟତା। ସାର୍, ଆମେ କଣ ମଣିଷ ନୁହଁ? ଆମେ କଣ ଲୋକ ନୁହଁ? ଯୋଉ 4.5 କୋଟି ଜନତା ଓଡ଼ିଶାରେ ଅଛନ୍ତି ଆଜ୍ଞା, ମ୍ୟାକ୍ସିମମ୍ 3 କୋଟି ଜନତାର ଆଜ୍ଞା ପାନୀୟ ଜଳ ସେବା ଦିଆ ଚାଲିଛି। କିନ୍ତୁ ଦୁଃଖ ଲାଗୁଛି ଏ ସରକାରକୁ ଯେ ବହୁତ ଶୀଘ୍ର ବହୁତ ଜଲ୍ଦି ଦେଇଦେବା ପାଇଁ ମୋହନ ଚରଣ ମାଝୀ କହିଲେ, ତାଙ୍କୁ ବିରୋଧ କରିକି ବସିନୁ, ତାଙ୍କୁ ସ୍ୱାଗତ ଜଣେଇକି ବସିଛୁ, ତାଙ୍କୁ ଭରସା କରିକି ବସିଛୁ ଆଜ୍ଞା। ଆମେ ବିରୋଧ କରିକି ବସିନୁ। ଚାରି ଚାରି ଥର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଦେଖା ହେଲା ପରେ ସେ କହିଲେ, ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ ଏବଂ କହିଲେ ଯେ ତମେ ଅତି କୁଶଳୀ, ତମେ ଖାଲି କୁଶଳୀ ନୁହଁ। ଆଜ୍ଞା, କହିବାର ଯଥାର୍ଥ, ଆମର ବୟସ ହେଇଗଲା, ଯିବୁ ତ ଯିବୁ କୁଆଡେ ଆଜ୍ଞା? ଗାଁ ଗଣ୍ଡାରେ ବୟସର ଶୀର୍ଷ ସୀମାରେ ଆସିକି ପହଞ୍ଚିଗଲୁ। ଭାଇ, ଟିକେ ପରିଚୟଟା। ମୋ ନାଁ ହେଉଛି ବନବାସପୁର, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଇଛି। ଆପଣ ଏଇ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରକୋଷ୍ଠ ଅଛି ଦାଢ଼କୁ ଲାଗିକି 138 ଦିନ ହେଲା ବସିଲେ। ଆପଣଙ୍କର କଣ ଏଇ ଯୋଉ ଡବଲ ଇଞ୍ଜିନ ସରକାରଙ୍କ ଉପରେ ଦାବି ରହିବ ଏବଂ ପୂର୍ବ ସରକାରଙ୍କ ସମୟରେ କଣ ହେଇଥିଲା, ଟିକେ କହିବେ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମର ଗୋଟେ ଧାରଣା, ଯେନ୍ଟାକି ଆମେ ଆମ ନିଜର କାମର ଲାଗି, ଆମ ନିଜର ପରିଶ୍ରମର ଲାଗି ସେ ଧାରଣାରେ ଆମେ ଧରିଛୁ, ଯେନ୍ଟାକି ଏବେ ଗୋଟେ ଲୋକ, ଯେନ୍ଟାକି ଆମ ହିସାବରେ ଗୋଟେ ସାଦା ଗୋଟେ କାରିଗରଟେ କାମ କଲେ ସେ କହୁଛି ମାସ ଦିନକୁ 500 ଟଙ୍କା। ହେଲେ ଆମ ଏଇ ଯୋଉ ନଳ କାମ ଚାଲିଛି, ନଳ କାମ କରୁଥିଲୁ, ସେତେ ମାନେ ଆମକୁ ବେନିଫିଟ ମିଳୁନି। ତ ଦିନକୁ 8 ଟଙ୍କା ବି ମିଳୁଛି ବହୁତ କଷ୍ଟରେ। ତ ସେଇ ଦାବିକୁ ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ, ତ ଆମକୁ ଟିକେ ଭଲ ପରିମାଣରେ ଆମକୁ ସେଇ ସାଲେରୀ ଟାଇପର ପଇସା ମିଳୁ। ତ ସେଇଟା ଆମର ଦାବି। ଆଉ ଆପଣ ବର୍ତ୍ତମାନ ସୁଦ୍ଧା କଣ କେମିତି ଚଳୁଛନ୍ତି? ଏବେ ତ ଦେଖନ୍ତୁ, କିଛି ଆମ ଘରଟା ବି ସେପଟେ ଅଛି, ମାନେ ଏଠି ଷ୍ଟ୍ରାଇକ୍ କରୁଛୁ, ତ ଆମ ପାଇଁ କିଛି ସୁବିଧା ବି ନାହିଁ। ଖାଲି ସେ ବର୍ଷାରେ ମାନେ ପାଣି ବି ପଡୁଛି, ଖାଇବାର ଛାଡ଼, ତ ଯୋଉଠି ମିଳିଲେ ସେଇଠି ଖାଇ ଦଉଛୁ। ଆମେ ବହୁତ ସିଚୁଏସନ କ୍ରିଟିକାଲରେ ଏବେ ବଞ୍ଚୁଛୁ ଭାଇ। ବର୍ତ୍ତମାନ ତ ହଉଛି ବର୍ଷା ସମୟ। ଏଇ ବର୍ଷା ସମୟରେ ଆପଣ ରାତିରେ ଯୋଉ ମଶା ଡାଉଁଶ, ବିଭିନ୍ନ ପ୍ରକାର ଯୋଉ ପୋକ ଜୋକରୁ ଆପଣ ଯୋଉ ତମ୍ବୁ ପକା ତଳେ ରହିଛନ୍ତି, କିପରି ଜୀବନ ନିର୍ବାହ କରୁଛନ୍ତି? ଦେଖନ୍ତୁ, ଆମେ ହଉଛୁ ଗୋଟେ ଚାଷୀ ପରିବାରର ଲୋକଟା, ତ ଆମେ ଜାଣିଛୁ ଗୋଟେ ଗାଉଁଲିଆ ଲୋକ ମାନେ କେଉଁ ଜାଗାରେ କିଭଳିଆ ସର୍ଭାଇଭାଲ କରି ଆମେ ବଞ୍ଚି ପାରିବୁ। ତ ଆମ ଏ ଯୋଉଟା ଆମେ ପେଟ ପାଇଁ କରୁଛୁ, ତ ପେଟ ବଞ୍ଚିବା ପାଇଁ ହେଲେ ଆମକୁ ଯେଉଁଟା ମଧ୍ୟ ହେଲେ ଭଲସେ ବଞ୍ଚିବାକୁ ପଡିବ। ସେଥିପାଇଁ ଆମକୁ ଏଇଟା ମାନେ ଏତେ କିଛି କଷ୍ଟକର ନୁହେଁ, ସବୁ ଆମେ ସର୍ଭାଇଭାଲ କରି ନେଇଯିବୁ। ଆମର ଯୋଉ ଜଳ ଯୋଗାଣ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ଯେତେବେଳେ ନାରାବାଜି ଦେଉଛନ୍ତି ଯେ ବର୍ତ୍ତମାନ ଜନ ଶୁଣାଣି ଶିବିରରେ ଓଡ଼ିଶାର କୋଣ ଅନୁକୋଣକୁ ଆସି ଏଇଠିକି ନ୍ୟାୟ ପାଇକି ଯାଉଛନ୍ତି ବୋଲି ସରକାର କହୁଥିଲା ବେଳେ ବର୍ତ୍ତମାନ ସରକାରଙ୍କୁ ଲାଗିକିରି ବସିଛନ୍ତି, ସରକାରଙ୍କର ପଛତେ ପଛରେ ବସିଛନ୍ତି ଏଇ ଜଳ ଯୋଗାଣ ବିଭାଗ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି କଥାକୁ ଭ୍ରୂକ୍ଷେପ କଲେ ନାହିଁ। ସେମାନେ ଯୋଉ ବର୍ଷା ସମୟରେ ଯୋଉ ଜୀବନଯାପନ କରୁଛନ୍ତି, ସେ ଯୋଉ ଜୀବନଯାପନକୁ ଯୋଉ ଦୁଃଖ ସହକାରେ ସେମାନେ ଆମର ଓଡ଼ିଶା ନ୍ୟୁଜ୍ ସେମାନେ କହୁଥିଲେ, ତାହା କହିବା ଆମକୁ ଦୁଃଖ ଲାଗୁଛି। ସହଜ ଜଣେ ଯୁବକ, ସେମାନେ ଏ ସମୟରେ ଗୁଜୁରାଣ ମେଣ୍ଟାଇବା ପାଇଁ, ପରିବାର ପ୍ରତିପୋଷଣ କରିବା ପାଇଁ ଯେତେବେଳେ ରାଜରାସ୍ତାରେ ବସିଛନ୍ତି ସରକାରଙ୍କ ଠାରୁ ନ୍ୟାୟ ପାଇବା ପାଇଁ, ସେ ବର୍ତ୍ତମାନ କିପରି ଭାବରେ କିପରି ଢଙ୍ଗରେ ଆମର ବୁମ୍ ସାମ୍ନାରେ ଠିଆ ହେଉଛନ୍ତି। ଯଦି ସରକାର ଏ ନ୍ୟୁଜକୁ ଦେଖୁଥାନ୍ତି, ସେମାନେ ବିଚାର କରିବେ ଯେ ଜଣେ ଯୁବକ ଆଜିକା ଡେଟ୍ରେ ସେ ଯୋଉ ତାର ହକ୍ ପ୍ରାପ୍ୟ ପାଇଁ ସେ ରାଜରାସ୍ତାରେ ଲଢ଼େଇ କରୁଛି ସରକାରଙ୍କ ସାଙ୍ଗରେ ବିନମ୍ର ସହକାରେ। ସରକାରଙ୍କୁ, ଡବଲ ଇଞ୍ଜିନ ସରକାରଙ୍କୁ ସେ ଚ୍ୟାଲେଞ୍ଜ କରୁନାହାନ୍ତି, ଅନୁରୋଧ କରୁଛନ୍ତି ଯେ ଆମକୁ ନ୍ୟାୟ ଦିଆଯାଉ। ମୋର ନାଁ ହଉଛି ଦୈତାରୀ ନାୟକ, କଳାହାଣ୍ଡି ଜୁନାଗଡ଼ ବ୍ଲକ। ଆପଣଙ୍କ ସରକାରଙ୍କ ଉପରେ ଦୀର୍ଘ 138 ଦିନ ହେଲା ଦାବି ରଖିଲେଣି। ବିଭିନ୍ନ ପ୍ରକାର ନ୍ୟୁଜ୍ ଆଉ ପତ୍ରପତ୍ରିକା ଆସିକି ବିଭିନ୍ନ ପ୍ରକାର ସରକାରଙ୍କ ଉପରେ ଚାପ ପକେଇଲେଣି, ସରକାର ଶୁଣୁନାହାନ୍ତି। ଆପଣ କଣ କହିବେ ତା ବିଷୟରେ? ସହଜେ ତ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଲାଗିକି ବସିଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜନଶୁଣାଣି ଅଭିଯୋଗ ଏଇଠାରେ ଶୁଣୁଛନ୍ତି, ମାନେ ଓଡ଼ିଶାର କୋଣ ଅନୁକୋଣ ଆସି ଏଇଠି ଶୁଣିକି ଯାଉଛନ୍ତି, ଆପଣ ଏଇଠି ବସିଛନ୍ତି, ତା ବିଷୟରେ କଣ କହିବେ? ଦେଖନ୍ତୁ ସାର୍, ଆମେ 25 ବର୍ଷ ହେଲା ଦୀର୍ଘ ସରକାର ଥିଲେ, ସେତିକି ସମୟରୁ ଇଏ କରି କରି ଆଜି ଦେବି କାଲି ଦେବି ଦେଉଛୁ ଇଏ କରୁଛୁ ବୋଲି ବୋଲି କରି ଆମକୁ ଠକି ନେଲେ। ଏଇ ସରକାର ଡବଲ ଇଞ୍ଜିନ ସରକାର ଆସିଲା ପରେ ଆମେ 138 ଦିନ ବସିଲୁଣି, କିନ୍ତୁ ସେ ଦେବୀ ବୋଲୁଛନ୍ତି, ବସ ଦେବୀ ବସ ଦେବୀ ବୋଲି ବୋଲି କରି ଆମର ଏତେ ଦିନ 130 ଦିନ ହେଇଗଲାଣି, କେବେ ଦେଉନି କି କେବେ ଘୋଷଣା କରୁନି କି କିଛି କରୁନି। ଆମେ ସମସ୍ତେ ଜ୍ୱର ମାନେ ଝାଡ଼ା ଆଉ ମୁଣ୍ଡ ବଥା, ଦାନ୍ତ ବିନ୍ଧା, ଏଇଠି ସବୁଠି ଆମେ ବି ଏଇଠି ଦେବୀ ଦେବୀ ବୋଲି କରି ଏଇ ଗଛ ମୂଳରେ ବର୍ଷା କରି କରି ରହି କରି ଏଇଠି ବି ମରି ବି ଯାଇପାରୁ, ଏମିତି ଆମର ପରିସ୍ଥିତି ହେଇଗଲାଣି। ତେଣୁକରି ଆମେ ଡବଲ ଇଞ୍ଜିନ ସରକାର ମୋହନ ସରକାରକୁ ଆମେ ଗୁହାରି କରୁଛୁ, ଆପଣ ଯେତେ ଶୀଘ୍ର ଆମକୁ ଘୋଷଣା ଟିକେ କଲେ ଆମେ ଯାଇକରି ଗାଁ ଗଣ୍ଡାରେ ସେବା କରିବୁ। ଆର୍ ଯଦି ଆମକୁ ନ ଘୋଷଣା ନ କରିବା ପର୍ଯ୍ୟନ୍ତ ଏଇ ଗଛ ମୂଳରେ ମରି ସିନା ଯିମୁ, କେବେ ଆମେ ଯିମୁ, ଏଇ ଗଛ ମୂଳରେ ପଡ଼ି ରହିବୁ।